अरे कह एमानु कौन तू निराश करदेबू? अरे कह सूरज एमानु को तू कौन निराश करदेबू? किंतु अरे किंतु रो प्रश्न मन रे रख ना सूरज। अरे तू जानिछु बाहर सक्षमता जदि मो पाखरे थांता हुए तो मु आज तते बाध्य करी न थांती। ए सूरज अरे मु तो हाथ धरुची मु तो गोड़ तले पड़ुची तुम रानी को विवाह कर। सूरज तुम रानी को विवाह करिबु ना? ए सूरज अरे कह तुम रानी को विवाह करिबु ना? तुम मन कर जदि से गोटे इच्छा मु रानी को विवाह करने को राजी। सूरज ए लक्ष्मी अरे तुम ठियालो कहीं अरे जाओ मु रानी की टिके भलो भाबरे सजे तमे ठीक कहि जा ताकु देहरे बहुल पाट मुंडरे दल मुकुट पिंधे ताकु बेली की नहीं जाओ। ठीक हो अरे जाओ शीघ्र जाउची शीघ्र जाओ। अरे छात्रु ए सुमो तुम सूरज को नहीं जाओ रे शीघ्र नहीं जाओ ताकु बड़ बेसरे सजे बेटी की नहीं आसो। अरे जाओ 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 हम सांग को बरो बेसरे सजे की जाओ जाओ जाओ। अरे बजा अरे आज परा मो सान भौणी रानी रो बाहाघर अरे बारी दाना बाहाघर डेरी होउची ना जाउचे सब कथा आंटी तो हां हां आ चलो आसी पहुंची गले चलो अयम कर्माय स्वाहा अयम कर्माय स्वाहा मंगल भगवान विष्णु मंगलम मधुसूदन मंगलम पुंडरीकाक्षं मंगलम गरुड़ध्वजः मंगलम वाक्यो मंगलम हरि स्मरन्ति सर्वा नित्य सर्वकार्य समाधव स्वाहा ओम रावणस्याः मन्दोदरी ओम रामस्याः सीताः ओम धूतराष्ट्रस्य गान्धारी ओम अयम कर्माय स्वाहा ओम अयम कर्माय स्वाहा मधुसूदनम ओम मंगलम पुंडरीकाक्षं मंगलम गरुड़ध्वजः ओम मंगलम वाक्यो मंगलम हरि स्मरन्ति सर्वा नित्य सर्वकार्य समाधव स्वाहा ओम रावणस्याः मन्दोदरी ओम रामस्याः सीताः ओम धूतराष्ट्रस्य गान्धारी
ବୀରେନ୍ଦ୍ର ରାୟର ରକ୍ତ କେବେ ହେଲେ ଏତେ ବଡ଼ ଭୁଲ ନିଷ୍ପତ୍ତି ନେଇପାରେ ନା। ଆପଣ ମୋ ବଳଦା ନାଁରେ ମୁଁ ମିଛ କହୁଛି? ୟେସ୍, ତମେ ମିଛ କହୁଛ ମିଛ। ହେଇ ଏ ଘରେ ହଁ। ମୋର ୱିଦାଉଟ୍ ପରମିଶନରେ ଏ ଘରେ ତ କିଏ ଡିସିସନ ନେବାର ଦୂର କଥା, ଏବେ ବି କେହି ଚିନ୍ତା ବି କରିପାରିବେନି। ସେ ଯୁଗ ଆଉ ନାହିଁ। ଆଉ ରାମଚନ୍ଦ୍ର ନାହାନ୍ତି ଯେ ଆପଣ ଦଶପଥ ହେଇ ସାଜି ବସିବେ, ବୁଝିଲେ? ଏଇଟା ପୁରା ଘୋର କଳି କାଳ। ଯୁଗ ବଦଳି ଗଲେ ବି ଏ ରିଟାୟାର୍ଡ ମେଜର ବୀରେନ୍ଦ୍ର ରାୟ କେବେ ବଦଳି ଯାଇନି। ହଁ ସୀମାନ୍ତରେ ଶତ୍ରୁମାନଙ୍କୁ ସାମ୍ନା କରି ବିଜୟର ଟୀକା ପିନ୍ଧି ଆସିଛି। ମୋର ବି ବନ୍ଧୁକ ମୁନରେ କେତେ ଯେ ଶତ୍ରୁ ଧରାଶାୟୀ ହୋଇଛନ୍ତି। ଆଜି ଯଦି ମୋ ଇଚ୍ଛା ବିରୁଦ୍ଧରେ ମୋ ପୁଅ କିଛି କରିବ ସେ, ତାହେଲେ ରିଟାୟାର୍ଡ ମେଜର ବୀରେନ୍ଦ୍ର ରାୟର ରିଭଲଭର କେବେ ବି କ୍ଷମା ଦବନି। ଏଇଟା ଶୁଣିଲ, ଏ ବାହାଘର ପୁରା ଭାଙ୍ଗି ଯାଇଛି। ଆଉ କୁଆଡେ ଛିନଛତ୍ର ହେଇ ଚାଲି ଯାଇଥିଲି। ହେଲେ କୋଉଠି ଥିଲେ ସାନ ବାବୁ? କି ମନ୍ତ୍ର ଫୁଙ୍କି ମୋ ଭଣଜାଟାକୁ ପଟେଇ ବାହାଘର କାମଟା ସାରିଦେଲେ। ମହାନ୍ତି, ଆଜ୍ଞା ତମେ ତାହେଲେ ଏଠି ଠିଆ ହେଲ କାହିଁକି? ଆଜ୍ଞା ଆଉ ଦେଖ ଆଜ୍ଞା ମହାନ୍ତି, ଆଜ୍ଞା। ଆଉ ଦେଖ ତମକୁ ସେମାନଙ୍କୁ ତମ ସାମ୍ନାରେ ମୁଁ କେମିତି ପନିଶମେଣ୍ଟ ଦଉଛି। ଆସିଲାଣି ଆଜ୍ଞା, ଆସିଲାଣି ଆସିଲାଣି। ଶୁଭିଲା ଆଉ ଆସିଲାଣି। ଠିକ ଅଛି, ଘର ଭିତରେ ଜମା ମଡ଼େଇ ଦେବେନି, ମୁଁ ଭିତରେ ଅଛି ଆଜ୍ଞା। ଠିଆ ହୁଅ ମହାନ୍ତି, ଏଠି ଠିଆ ହୁଅ। Don't touch me! ଡାଡି ଆପଣ ଏମିତି କଣ କହୁଛନ୍ତି? ତୁ ମୋତେ ଛୁଇଁ ମୋ ଦେହଟାକୁ ଅପରିଷ୍କାର କରିଦେନା। ଆରେ ଆଉ କେମିତି କହିବି? ଇଏ ବାହାତ ସେ ବାପାଙ୍କୁ ଥରେ ପଚାରି ପାରିଥାନ୍ତି। ପଚାରିବାକୁ ସମୟ ନଥିଲା ମାମୁଁ, ନାଇଁ ରାତି ପାଇଥିଲେ ରାଣୀ ମଙ୍ଗୁଳା ହେଇଯାଇଥାନ୍ତା। ମଙ୍ଗୁଳା ହେଇଥାନ୍ତା? ଏ ତୋର କଣ ନିଆଲ ହେଇଥାନ୍ତା? ସବୁ ପରେ ବି ମଙ୍ଗୁଳା ହେଇଥାନ୍ତା ତମେ ହେଇଥାନ୍ତା। ବୁଝୁନ କାହିଁକି ମାମୁଁ? ତୋର ସବୁ କଣ? ପରେ ବି ହଁ। ସେ ମୋ ସାଙ୍ଗର ଭଉଣୀ। ଆଚ୍ଛା, ଏ ସେଇଥିପାଇଁ ବାସି ଫୁଲ ମାଳାଟା ତୋରି ବେକରେ ଗଳେଇ ଦେଲେ କି ବେ? ମାମୁଁ ଆଉ ତୁ ବେକଟା ସିଧା ଦେଖେଇ ଦେଲି ଆଉ କଣ? ଆପଣ ବହୁତ ବେଶୀ କଥାବାର୍ତ୍ତା କରୁଛନ୍ତି। ଆଉ ରାଣୀ ବିଷୟରେ ପଦେ ଯଦି ଆପଣ କିଛି କହନ୍ତି ତାହେଲେ ମୁଁ ଭୁଲିଯିବି ଆପଣ ମୋ ମାମୁଁ ବୋଲି। ପ୍ରଥମେ ତୁ ମୋ ପ୍ରଶ୍ନର ଉତ୍ତର ଦେ। ଆରେ କହ, ଯାହାକୁ ତୁ ସାଥିରେ ନେଇ ଆସିଛୁ ବିବାହ ପୂର୍ବରୁ ସେ କେତେ ଥର ଆବର୍ଷଣ କରିଛନ୍ତି? ଆଉ କହ, ଯାହାକୁ ତୁ ସାଙ୍ଗରେ ନେଇ ଆସିଛୁ ବିବାହ ପୂର୍ବରୁ ସେ କେତେ ଜଣଙ୍କ ସାଙ୍ଗରେ ଦେହଦାନ କରିଛନ୍ତି? ଡାଡି ଆପଣ ମୋତେ ଭୁଲି ଯାଉଛନ୍ତି। ଆପଣ ଜଣେ ରିଟାୟାର୍ଡ ମେଜର, ଆଉ ଜଣେ ରିଟାୟାର୍ଡ ମେଜରଙ୍କ ମୁହଁରେ ଏମିତି କଥା ଶୋଭା ପାଏ ନା। ଆଉ ଆପଣଙ୍କର ବି ମନେ ରଖିବା ଉଚିତ, ଯାହାକୁ ମୁଁ ହାତ ଧରି ଏ ଘରକୁ ନେଇ ଆସିଛି ସେ ଆପଣଙ୍କର ବୋହୂ। ମୁଁ ତାକୁ କେବେ ହେଲେ ବି ବୋହୂର ସ୍ୱୀକୃତି ଦେବିନି। କାହିଁକି ଡାଡି? ଭାଉଜ ଆମର କୋଉ ଗୁଣରେ କମ୍? ତା ଛଡା ଭାଇ ତ କିଛି ଭୁଲ କରୁନାହାନ୍ତି। ଜଣେ ବେସାହାରା ମଥାରେ ସିନ୍ଦୁର ଦେଇ ଏ ସମାଜରେ ଆଦର୍ଶ ଲାଭ କରିପାରିଛନ୍ତି। ଆରେ କଣ ଅଛି ତାଙ୍କର? ଏ ମେଜର ରାୟ ସହିତ ତାଙ୍କର ଔକାତ ନାହିଁ। କଣ ଅଛି? ଗାଡି, କୋଠା, ବ୍ୟାଙ୍କ ବାଲାନ୍ସ କିଛି ଅଛି ତାଙ୍କର? କୋଠା, ଗାଡି, ବ୍ୟାଙ୍କ ବାଲାନ୍ସ ଏ ମଣିଷ ପଣିଆର ମାପ କାଠି ନୁହେଁ ଡନ୍। ମୋତେ ଉପଦେଶ ଦବାକୁ ତୁ କିଏ? ଆପଣଙ୍କ ପୁଅ। କିନ୍ତୁ ତୁ ମୋ ବାପା ନୁହଁ। ନିଷ୍ପତ୍ତି ନେବାର ଅଧିକାର କେବଳ ମୋର ଅଛି। ଆପଣଙ୍କ ମନମୁଖୀ ନିଷ୍ପତ୍ତିକୁ ଆମେ ମାନି ନେଇ ପାରିବୁନି। Get out! I say fast you get out! ଡାଡି ସଦର ଗେଟଟା ଏବେ ବି ଖୋଲା ଅଛି। ଡାଡି ଇଚ୍ଛା କଲେ ଚାଲି ଯାଇପାରୁ। ଡାଡି ନାଇଁ ବାପା, Shut up! I say fast you stop it! ତମେ ଯେତେବେଳେ ମୋର ବୋହୂ ନୁହଁ, ମୁଁ ତମର ବାପା ହେଲି କେମିତି? କୋଉ ସାହସରେ ତମେ ମତେ ବାପା ବୋଲି ସମ୍ବୋଧନ କରୁଛ? ମୋର ଭୁଲ ହେଇଯାଇଛି ବାବୁ। ମୁଁ ଆପଣଙ୍କୁ ବାପା ବୋଲି ସମ୍ବୋଧନ କରିଥିବାରୁ ମୁଁ କାନ ଧରି ଭୁଲ ମାଗୁଛି। ରାଣୀ
ମୋ ପାଇଁ କାହିଁକି ଆପଣ ଆପଣଙ୍କ ଭିତରେ ପାଟିତୁଣ୍ଡ ହବ? ମୁଁ ତ ଗୋଟେ ହିନି କପାଳି, ବରଂ ଭଲ ହବ ମୋ ଭାଗ୍ୟକୁ ନେଇ ମୁଁ ଏଠୁ ଚାଲି ଯାଉଛି। ଚାଲିଯିବ ହେଲେ କାହିଁକି? ତମେ କୁଆଡେ ଚାଲିଯିବ? ଆରେ 10 ଦିଗ ପାଳକୁ ସାକ୍ଷୀ ରଖି ମୁଁ ତମକୁ କଥା ଦେଇଛି ରାଣୀ, ତମ ସୁଖ ଦୁଃଖରେ ମୁଁ ସମଭାଗୀ ହେବି ବୋଲି। ଆଜି ତମକୁ ଦୂରେଇ ଦେବି କେମିତି? ଆଉ ଡାଡି ଯଦି ଏଥିରେ ଖୁସି ନାହାନ୍ତି, ଚାଲ ଆମେ ଘର ଛାଡି ଚାଲିଯିବା। କଣ କହିଲ ଭାଇ? ତମେ ଘର ଛାଡ଼ି ଚାଲିଯିବ? ଠିକ ଅଛି, ସେ ପାଖେ ଶୋଇ ପଡୁଛି। ମୋ ଛାତି ଉପରେ ପାଦ ରଖି ତୁମେ ଚାଲିଯାଅ। अरे अबुझा हो ना, डाडी को बोल रे आघात दबाटा जमा ठीक नुहे। ताहले तुम सांगरे नहीं चल भाई। तू मो सांगरे जीवो? हाँ भाई। सेदिन राम सीता को छाड़ी लक्षण कौन एका रही पारथिले भाई? तमे जदि ए घर रहिबार अधिकार नाही, ताहले मोर भी घर रहिबार अधिकार नाही। मु तुम सांगर जी भाई, मु तुम सांगर जी। जदि तोर से गोटे इच्छा मु मन करी कहीं भाई ठीक अच्छे। डैडी मुझे किसी भूल करते मुझे क्षमा कर देवे डैडी। आसो रानी। मो रिटायर मेजर बीरेन्द्र राय पराजय को केबे भी मु ग्रहण करिने। आज जाए मोर निष्पत्ति को समस्ते मानि नहीं छंती। तमे माने जते बेले मोते अपमान करी चली जाउछ, मु तम मान को केबे भी क्षमा देबिनी। मु तम मान को शूट कर देबी, शूट। आउ ठिया ल काई मु छाती देखा दउची। चलातु गुली चलातु। ना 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 मु छाती देखा दउची। आपण मते गुली करंतु डैडी, मते गुली करंतु। नहीं बाबू, आज घटना पाई मु दाई, बर मते मारी दियो तू सब समस्या रो समाधान हो जीवो। मारी दियो तू मते। मारी देबी समस्त को मु गोटी गोटी करी मारी देबी। आउ क्या हेले काली क्या या जोशी यदि निजे छाती देखाउची चिपी दियंतु। एका बेले के काम देसा मारी देबी। तम समस्त को मु जण जण करी मारी देबी। चिपी दियो। आ मो कर्तव्य जे अवहेला कला मु ताकू केबे भी छाड़ीबिनी। आ प्रथमे मु मारिबे चिपी दियो तमको। होते ए देखिलो छाड़े मक्के काई मारिबे आज्ञा। कुह आज्ञा कुह भाई न महांती। आज्ञा आज्ञा विवाह पूर्वरु हाँ। मो बहु हाँ। केते थर आवर्षण करिथिला। मन पडुची मु कहि परिबिनी आज्ञा। कुह आज्ञा विवाह पूर्वरु मो बहु केते जनक सहित देह दान करिथिला। नाई आज्ञा नाई मोर भूल है जाय आज्ञा। क्या हुआ? आज्ञा नाई मोर भूल है जाय। बहु मा गोटा पड़े तुलसी आज्ञा। ता कोठी किछि लाग नाही। भूल है जाय। ठीक अछि। जदि बंधु हिसाब रे ए घर को आसीबा को चाहुछ ताहले तमे प्रथमे शालीनता शिख। आज्ञा आउ सेमिति केबे भी एमिति भूल न हुए। ना अपनी गेट आउट। आज्ञा आई से फास्ट यू गेट आउट। तामाने डैडी आपण आ
एक्टिंग करुले अभिनय ଡାଡି तो मामू को उचित शिक्षा दवा पाई एटा थिला तो डाडीर गोटाए अभिनय बाबू बाबू नुहे रे मा मोते थरे तू डाडी बोली डाक नहीं बाबू मु आपण को डाडी बोली डाकी परिबिनी कारण ओडिया घरे मोर जन्म ओडिया पानी पवन रे मु गढ़ा हेइची आ मो भाई ओडिया परंपरा संस्कृति विषय रे मते शिखैचंती आ मो लक्ष्मी भाउज ओडिया घरर लक्ष्मी पुराण विषय रे मते सब जणैचंती तेणु करी मु आपण को डाडी बोली डाकी पवित्र बापा शब्दर अवमानना करि परिबिनी आज मु आपण को बापा बोली डाकीबी अच्छा ठीक अच्छे बहुमा आज ठारू मोरे दुष्ट पिला दुलटा दायित्व मु तम हाथ में टेकीदेली तमें से एमती बंधन में बांधि रखिब जमीती मो घरटा केबे भांगी न जाए। अरे विराज अरे तू ठिया हेलु कहीं अरे जा गेस्ट मान को निमंत्रण कर विराज बाहाघर आमे अंचल पूरा भोजी भात रे बसई दबा ठीक अच्छे डैडी मु सब बंदोबस्त करदेवी हेला डैडी आउ डीजे बाजिबो ना नहीं हाँ हाँ ताले डीजे बाजिबो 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 ठीक अच्छे अछि। डैडी अरे विराज अरे तू ठियालु कहीं तू भी एथर बो माँ को नहीं घर भीतर को जा मु जाऊँगी बैंक रु कैश ड्रॉ मेक कर ओके राणी तमे डरी जाइथिल ना किंतु मो डाडी सेमिति नथि राणी देखिल तो हमू केमिति क्षमा कर देले अरे तमे एमती चुपचाप ठिया आइछ जे अरे कोन आइछि राणी कोन नहीं एते बड़ सौभाग्यर अधिकारिणी हबा सते जेमिति भगवान को मो पाई गोटे आशीर्वाद आ आशीर्वाद नथिले तम बरी सुंदरी शिक्षिता सहधर्मिणी मु केबे कोन पाई परतंती सतरे मु कोन एते सुंदरी सते जेमिति परी राइजर राणी आ तमे तमे स्वप्न राइचर राजकुमार भोला
बिना प्रिया तुम बिना जीवन सुन सुना सुन सुना प्रिया तुम बिना কেবে বাহাঘর হয়ে পারে না রানী কেবে সুখর সংসার করি পারে না কে সে বস্তর যে কি রানীর হাত ধরি বাহা হয়ে পারিলা আজ্ঞା ମୋରି ଭଣଜା ସୁରଜ সুরজ ଆଉ ତାର କିଛି ଭୁଲ ନାହିଁ ଆଜ୍ଞା ସବୁ ଦୋଷ ହଉଛି ଆପଣଙ୍କ ସାନ ଭାଇ ମାନେ ଏ ଆପଣ କହିବା ଅନୁସାରେ ଘରର ପିତା କାନରେ ଏମିତି ମନ୍ତ୍ର ବୁକି ଦେଇ ଆଚ୍ଛା ଗାଁ ମୁଣ୍ଡ ଖାଲି ପଡ଼ିଲା ଉଠିଲା ଇଏ ବରଯାତ୍ରୀ ଯିଏ ଜଣେ ଚାଲି ଯାଇଥିଲେ ବାହାଘର ଭାଙ୍ଗି ଯାଇଥିଲା କୋଉଠି ଥିଲେ ସେ ସାନ ବାବୁ ଆସିକି ଗୋଳିଆ ଘାଟିଆ କରିଦେଲେ ମୋ ଭଣଜାକୁ ମତେ ଗୋଟେ ବାହାର କାମଟା ଛାଡ଼ିଦେଲେ ମାନେ ଆଉ ଆଚ୍ଛା ତମ ଭିଣେଇକୁ ରାଣୀର ଚରିତ୍ର ବିଷୟ ଟିକେ ବୁଝେଇ ଦେଲନି ବୁଝାଇଥିଲି ଆଜ୍ଞା ସେ କାମ କଣ ଆଉ ବାକି ଅଛି ये फिरे बाबू ये कथा सुनी पूरा बचाव ये भाविली मेडिसिन टा ठीक ही काम कला ये थोड़ा कौन ना खिजाई ना खिराटा मुआड़ को मुहैला केमिति आउ केमिति कोन हम या मो पर पूरा पिस्तल उठे जाइथिले खाली ट्रिगर चिपी थिले आगे फाटी जाई थांती बेचारा बिलबे और कहलो भाई नमांती शेष वीरेंद्र तम ऊपर को रिवॉल्वर ता उठे दी
ଛାଡ଼ିବିନି କାହାକୁ ବି ଛାଡ଼ିବିନି ଆଜ୍ଞା ତା ପରିବାରର ଗୋଟି ଗୋଟି କରି ସମସ୍ତଙ୍କୁ ମର୍ଡର ଆପଣ କିଛି କରିପାରିବେନି ଭାଇ। ଏ ସାନ ବାବୁ ଭାଇ ଆଉ ଭଗବାନଙ୍କ ନିକଟରେ ଆପଣଙ୍କର ସବୁ ଶକ୍ତି ଫେଲ ହେଇଯିବ। କାରଣ ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଶାନ୍ତନୁ ମୁଁ ଦେଖୁଛି ଦିନକୁ ଦିନ ତୋର ଉଦ୍ଧତମି ବଢିବାରେ ଲାଗିଛି। ବଢି ଯାଉଛି ସେଦିନ ତୋର ନିଷ୍ପତ୍ତି ପାଇଁ କମ୍ପାନୀର 2 କୋଟି ଟଙ୍କା ଲସ୍ ହେଲା। ଆଉ ଆଜି ତୋରି ପାଇଁ ରାଣୀ ମଥାରେ ସିନ୍ଦୁର ସେମିତି ଅଲିଭା ହୋଇ ରହିଗଲା। ଆଉ ଆପଣ କଣ ଚାହିଁଥିଲେ? ଆପଣଙ୍କର ଅମାନସିକର ଶିକାର ହୋଇ ଗୋଟିଏ ନିରୀହ ଜୀବନ ଅକାଳରେ ଝଡ଼ି ପାରିଥାନ୍ତା। ଶାନ୍ତନୁ ହରଣ ଗୁଣନ ମିଶାଣ ଫେରାଣ ଅଙ୍କ କଷିବାକୁ ଯାଇ ଆପଣ ଯେତେ ପ୍ଲସ୍ କରିବାକୁ ଚେଷ୍ଟା କରିଥିଲେ ମୁଁ ଆପଣଙ୍କର ସେତିକି ମାଇନସ୍ କରିଦେବି। ଶାନ୍ତନୁ ଆଉ ଶେଷରେ ଫଳ ପାଇବେ 0। ଓହୋ ସାନ ବାବୁ ଏଇ ଦେଖିଲ ଏ କାହିଁ ଆପଣ ବାବୁଙ୍କ ପଛରେ ଲାଗିଛନ୍ତି କହିଲେ? ଏ ଯେତେ ଯାହାହେଲେ ସେ ଆପଣଙ୍କ ବଡ଼ ଭାଇ। ଯାହା କରୁଛନ୍ତି କମ୍ପାନୀର ମଙ୍ଗଳ ପାଇଁ। ତମେ ଚୁପ୍ କର ଭାଇନ ମହାନ୍ତି। କମ୍ପାନୀର ଆକାଉଣ୍ଟାଣ୍ଟ ହିସାବରେ ଆଜ୍ଞା କମ୍ପାନୀର ହିସାବ ରଖିବା ତମ ଦାୟିତ୍ୱ। ହଁ ହଁ ହେଲେ ଆମ ପର୍ସନାଲ ମ୍ୟାଟରରେ କଥା କହିବାକୁ ତମ ସାହସ ହେଲା କେମିତି? Get out! ଆଜ୍ଞା I say must get out! ଶାନ୍ତନୁ ଯାହାକୁ ତୁ ଅପମାନ ଦେଇ ଏ ଘରୁ ତଳିଦେଲୁ ସେ କମ୍ପାନୀର ଆକାଉଣ୍ଟାଣ୍ଟ ନୁହନ୍ତି, ସେ ମଧ୍ୟ ମୋ ପ୍ରାଇଭେଟ ସେକ୍ରେଟାରୀ। କିନ୍ତୁ ମୋ ଭଗବାନ ନୁହନ୍ତି। ମୁଁ ଭଲ ପାଏ ସେଇମାନଙ୍କୁ ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି। ଆଉ ମୁଁ ଭଲ ପାଏ ସେଇମାନଙ୍କୁ ଯେଉଁମାନେ ମଣିଷକୁ ଭଲ ପାଆନ୍ତି। ଆଉ ମୁଁ ଘୃଣା କରେ ସେଇମାନଙ୍କୁ ଯେଉଁମାନେ ମଣିଷର ତଣ୍ଟି ଚିପି ରାତାରାତି ବଳ୍ଲକ ହବାକୁ ଚେଷ୍ଟା କରନ୍ତି। ଚିତ୍କାର କରନି ଭାଇ, ବରଂ ନିଜ ଚରିତ୍ରକୁ ସଂଶୋଧନ କରନ୍ତୁ। ସେଥିରେ ମୁକ୍ତିର ବାଟ ଅଛି। ଆଉ ତା ନହେଲେ ସୁଖର ଫଗୁଣ ଦିନେ ତମ ପାଇଁ ଦୁଃଖର ଶ୍ରାବଣ ହେଇ ଆସିବ ଭାଇ, ଦୁଃଖର ଶ୍ରାବଣ। No! Never! ଆରେ ରୁଦ୍ର ପ୍ରସାଦର ଜୀବନରେ କେବେ ବି ଦୁଃଖର ଫଗୁଣ ଆସିନି କି ଭବିଷ୍ୟତରେ ମଧ୍ୟ ଆସିବ। ରୁଦ୍ର ପ୍ରସାଦ ସେ କେବଳ ସୁଖର ଫଗୁଣ ଦେଖିବ, ଆଉ ଆଜି ବି ଦେଖିବ। ଆଉ ସେ ସୁଖର ଫଗୁଣଟା ହେଉଛି ମୋ ଭଉଣୀ ଝାନ୍ସୀ। হ্যালো ব্রাদার। हेलो अरे झांसी, अरे तो कथा तो मुझे कहूली तू आसी पहुंची गलु। अच्छा कहलु तो रिजल्ट टा केमिति अछि? ব্রাদার ভালো না হলে বি এতে খারাপ নুহ। ব্রাদার মু ডক্টরে পাস হই সারিছি। Is it? Oh my little sister. আরে আরে লিটল ব্রাদার হ্যালো। ଓଡ଼ିଆ ସଂସ୍କୃତି ପରମ୍ପରାରେ ବଡ଼ମାନଙ୍କୁ କେମିତି ଭୂମିଷ୍ଠ ପ୍ରଣାମ କରିବାକୁ ଯାଏ ସେଇଟା କ'ଣ ତତେ ଶିଖେଇବାକୁ ପଡ଼ିବ? ও লিটল ব্রাদার মতে যা লাগুছি সে ওড়িয়া ক্লচরକୁ ତମେ ଆଜି ଯାଏ ଭୁଲିନ। କିନ୍ତୁ ମୁଁ ସେ ସବୁକୁ ଲାଇକ୍ କରେନି। ଠିକ ଅଛି, ତମେ ଯେତେବେଳେ କହୁଛ ତମ ମନ ବୁଝିବାକୁ ମୁଁ ଓଡ଼ିଆରେ ଜଣାଉଛି ତମକୁ ନମସ୍କାର। ହେଲେ ବ୍ରଦର ମୁଁ ତମମାନଙ୍କ ଆଗରେ ଗୋଟେ ସରପ୍ରାଇଜ ଲୁଚେଇ ରଖିଛି। ଆଉ ସେ ସରପ୍ରାଇଜଟା ହେଲା ମୁଁ ବେଙ୍ଗଲୋରରେ ମ୍ୟାରେଜ କରି ସାରିଛି। अरे कौन कहलु तू मैरिज कर सर? ओ माय स्वीट सिस्टर। କ'ଣ କହିଲୁ ଜାଣିଛି? ତୁ ବାଙ୍ଗାଲୋରରେ ମ୍ୟାରେଜ କରିସାରିଛୁ, ଅଥଚ ତୋ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ। ଶଙ୍ଖା ସିନ୍ଦୁର
ଶଙ୍ଖା ସିନ୍ଦୁର ମାଇ ଫଟ୍ ସେ ସବୁକୁ ମୁଁ ଲାଇକ୍ କରେନି। ଆଉ ତା ଛଡ଼ା ଶଙ୍ଖାର ରୁଣୁ ଶୁଣୁ ଶବ୍ଦ ମତେ ଅହସ୍ୟ ଲାଗେ। ଆଉ ତା ଛଡ଼ା ସିନ୍ଦୁର ଭିତରେ କେମିକାଲ ଅଛି ଯୋଉଟା କି ସ୍କିନ୍ କୁ ନଷ୍ଟ କରିଦବ। আরে এ জানছি আরে ছাড় তা কথা। আচ্ছা কইলু আম ভিণেই বাবুটা দেখিবাকু কেমতিয়া? ব্রদর ମୁଁ ତ ମୁହଁରେ କହିଲେ ତମେ ବିଶ୍ୱାସ କରିବନି। ମୁଁ ଡାକି ଦଉଛି ନିଜ ଆଖିରେ ଦେଖିଦବ। ঠিক আছে। ଆରେ କୁଆଡେ ଗଲ? ଭିତରକୁ ଆସ। ବ୍ରଦର ଇଏ ହଉଛନ୍ତି ଉମେଶ, ତାଙ୍କ ଘର মধুপুর শাসন আর তাঙ্ক ভাই বিবেক দাস। ତାମାନେ ଉମେଶକୁ ଆଗରୁ ଜାଣିଛ ନା କଣ? ଉମେଶ ଇଏ ହଉଛନ୍ତି ମୋ ବଡ ଭାଇ रुद्र प्रसाद चौधरी आउ ये तुम सान भाई शांतनु चौधरी। ପ୍ରଥମ ପାଦ ତୋଳି ସେମାନଙ୍କର ନେବାକୁ ଥିଲା। ଯୋଉମାନେ ମାଟି କାଦୁଅରେ ଲାଗି ତମକୁ ଡାକ୍ତର ହବାର ସ୍ୱପ୍ନ ଦେଖୁଛନ୍ତି, ଆଉ ପ୍ରଥମ ପାଦ ତୋଳି ସେମାନଙ୍କର ନେବାର ଥିଲା, ଯାହା ପାଇଁ ତମେ ଆଜି ଏତେ ବଡ଼ ଆସନର ଅଧିକାରୀ ହେଇପାରିଲ। ଦେଖୁଛ ବ୍ରଦର, ଦେଖୁଛ ଲିଟିଲ ବଦ୍ର କେମିତି ମୋ ସାମ୍ନାରେ ଉମେଶକୁ ସାଟାର କରୁଛନ୍ତି। ସାଟାର କରୁନି, ବରଂ ନିଜ କର୍ତ୍ତବ୍ୟ ବିଷୟରେ ସଚେତନ କରିଦେଉ। ଆଉ ତଥାପି କହି ରଖୁଛି, କାଲି ସକାଳର ସୂର୍ଯ୍ୟାସ୍ତ ପୂର୍ବରୁ ମୋ ଠିକଣାଟା ଯେମିତି ବଦଳି ଯାଇଥିବ ମୋ ଶାଶୁ ଘରକୁ, କାରଣ ସେଇଠି ତୋର ସ୍ୱର୍ଗ। ଆଉ ତମକୁ କହି ରଖୁଛୁ ଉମେଶ ଦାସ, ବାପା ଘର ଶାଗ ପାଗଳରେ ଶାନ୍ତି ଅଛି, ହେଲେ ଶ୍ୱଶୁର ଘର ମାଂସ ପଲଉରେ ଶାନ୍ତି ନଥାଏ। ବାପା ଘରେ ଚାକର ହେଇ ରହିଯାଅ, ହେଲେ ଶ୍ୱଶୁର ଘରେ କୁକୁର ହେଇ ନ ରହ। ଏ କଥାଟା ମୋର ମନେ ରଖିବ। ହଁ ହଁ, ଏ କଥାଟା ମୋର ମନେ ରଖିବ। ବ୍ରଦର ଶାନ୍ତନୁ ବ୍ରଦର ମୁହଁ ଦିନକୁ ଦିନ ବଢିବାର ଲାଗିଛି। ଯେତେ ଶୀଘ୍ର ପାରୁଛ ତା ମୁହଁଟାକୁ ବନ୍ଦ କରିଦିଅ, ତା ନହେଲେ ଭବିଷ୍ୟତରେ ସିଏ ତମର ପାଚାରୀ ହେଇ ଠିଆ ହବ। ଦେଖୁଛ ସିଏ ତମର ସାମ୍ନାରେ ଉମେଶକୁ ଆଉ ମତେ କେମିତି ଶୁଣେଇ ଦେଇ ଚାଲିଗଲେ। ଜାଣିଛି ସେ ଠିକ କହିଛନ୍ତି। ପ୍ରଥମେ ମୁଁ ଆମ ଗାଁକୁ ଯିବାର ଥିଲା, କାରଣ ସେଇମାନଙ୍କ ମେହନତ ପାଇଁ ମୁଁ ଆଜି ଏତେ ଉଚ୍ଚରେ। ଆମେ ଭଲ ପାଇ ବିବାହ କରିଛେ, ମୁଁ ଏ କଥା ଘରେ ବି ଜଣେଇନି। ଆଚ୍ଛା ଜଣେଇଥିଲେ କଣଟା ହେଇଥାନ୍ତା? ଓ ବନ୍ଦାପନା ଥାଳି ଧରି ଦୁଆର ମୁହଁରେ ଅପେକ୍ଷା କରିଥାନ୍ତେ। ଏଇଆ ତ ତମେ ଜାଣିନ ଜାଣିଛି, ଘରେ ମୋର ଭାଇ ଭାଉଜ ସୋମୁ ଆଉ ଆମ ରାଣୀ ମୋ ପ୍ରତି କେତେ ସ୍ନେହ ଭଲ ପାଇବା, ଆଉ ସମସ୍ତେ ମୋତେ ବହୁତ ଗେଲ କରନ୍ତି। ଆଉ ସମସ୍ତଙ୍କର ଆଶା ଭରସା ମୁଁ ଗୋଟେ ବଡ଼ ଡାକ୍ତର ହେବି, ଆଉ ଆମର ସବୁ ଦୁଃଖ ଚାଲିଯିବ। ଆଉ ତାପରେ ଆମ ରାଣୀର ବାହାଘର। ଓହୋ ଓ ଉମେଶ ବାବୁ କଣ କହିଲ? ନା ନାଇଁ କଣ କହିଲ? ରାଣୀର ବାହାଘର? ଆରେ ତମ ପାଗଳ ହେଇଗଲାଣି ନା କଣ? আর রানীর বাহাঘর তো সরিগলানি। হ্যাঁ কিন্তু এই বিষয়ে তো ভাই মতে কিছু বি কই নাহান্তি। আরে জনাইবে কেমিতি? লাজ কথাটা মানে মানে তম ভৌণী বিবাহ পূর্বরু মা হইছিলা। না ইম্পসিবল, ইটস কোয়াইট ইম্পসিবল। মো ভৌণী এমতি কেবে তলকু খসি যাই পারে না, এ বিশ্বাস মোর আছে। উমেশ বিশ্বাস বেড়ে বেড়ে অবিশ্বাসর বিশ্ব ভরি দেই। আর তা নইলে এতে বড় বাঘর খবরটা তোমাকে জনাই না থাতে। জানছি তম কথা যদি সত ও হয় উমেশ বাবু, এথুরু স্পষ্ট জনা পড়ুছি তম বড় ভাইটা কেড়ে সেলফিশ।
आउ ए कथा जदि सत होई थाए मो कहारी को छाड़िबि नै गोटी गोटी करी पचारिबि जानछि काली तमे गाँव जे पे प्रस्तुत हो ओ भीतर अछि मेडिसिन टा ठीक काम देला सुन जानछि तू उमेश मनरे आहुरी विष भरी आउ ताकू जेमिति तो पोसा मेन्धा सजेई तमे सती पई चिंता करनी पड़ो उमेश होउची मो हातर खेलना कंठे मु तुमको जेमिति नचाइबी से सेमिति नाचिबो बेचारा बिलावे लक्ष्मी अरे ए लक्ष्मी अरे कुआरे गल मो शीघ्र आस अरे देखिब आस केते बड़े खुशी खबर चे नहीं मु तुम निकट को धाई आसी लक्ष्मी ए लक्ष्मी अरे तुमको सुबह जाऊन ना कौन ए शीघ्र आस अरे 1 2 3 4 एमिति को नाचिलोनी कौन हेची तमर कौन हेची हां बा नाच तो कौन ए रुआ न ए गाली फैशन वाली आदि तो बॉम्बे दिल्ली ओ छाड़ो बा उच्चु की गाली फैशन वाली बुढ़ा हलनी आकर और प्रेम उछुळुची ए उछुली बने अरे उछुली बने तमर काया तो उछुळची मते आगे कहलो ए भलो काई उछुळीला मते कुओ कथाटा शुणिले तमर भी उछुली पड़िबो कथा सुने मोर उछुळिया माने ताले सुना हां हां देखो आगो देखले उछुळिबो देखो देखिबी अरे देखो मो हां देखुची म ये भगवान ये मां ये तो होची हमो उमेश आम समू एई मते आगो कहिला तांको फोटो काहे की पेपर रे बाहर छी मते कुआ कथाटा हला एठी हां सेई कोन काई फोटो बाहर छी थोसिना दी अक्षर तुमे पढिथिले जानि थान तो तमे पढिछ तमे पढिछ पढिनी तमर तो सदा बेले से काम रे गला हांडिया उचुली रे खाइबो केमिति हांडिया उचुली खाइबो केमिति बा गिळिबो आ बुद्धि आसीबो कोउठी जे तमे सिखिबो देखो भलो कि टिके देखो आम उमेश डाक्तर हेची डाक्तर आम सोमेश ये सोमेश ये पुलिस ऑफिसर ए भगवान समू पुलिस आई जबे ए तमे सत कहउछ अरे तो माने सकाळू मार्केट को जाइथिली हां आम उमेश रो सांग हां पेपरटा देला जेमिति से पेपरटा देइछि तो एका विश्वास रे तुम पाकु धाइछि हो चाहो एते दिन रे मां तारिणी हम दुख छोड़ी चंती सुनिबेनी लक्ष्मी सेमाने को पाई मु कोन करिछि अरे सेमाने को बलिष्ठ करिबा पाई मु राति दिन को एक करि देइछि एई पेटरे मु ओदा कोना पक्की राति राति मथ उपास होइछि राति राति मथ उपास होइछि ठाकुर कोन हम कथा सुनिबेनी निश्चय सुनिबे ठीक आइलो एडी अनेलो तमे छिड़ा हैता मु मां को मंदिर शुभ मनासुदिली मु जाउची आज जाउची भोग लगे दे आसीबी हैला
ଏଇଠି ଠିଆ ହୁଅ। କେଉଁ ସାହସରେ ତମେ ମତେ ଛୁଇଁବାକୁ ଆସୁଛ? ତମର ମନେ ରଖିବା ଉଚିତ ମୁଁ ହେଉଛି ସବ୍ ଇନ୍ସପେକ୍ଟର ସୋମେଶ ଦାସ, ଆଉ ତମେ ହେଉଛ ଗୋଟେ ମଳିମୁଣ୍ଡିଆର ସ୍ତ୍ରୀ। ସୋମୁ, ଆରେ ତୁ କାହାକୁ କଣ କହୁଛୁ? ତୁ ନିଜେ ଚିନ୍ତା କରିପାରୁଛୁ ତ? ଅନେକ ଚିନ୍ତା କଲା ପରେ ମୁଁ ଏ ନିଷ୍ପତ୍ତି ନେଇ ସାରିଛି। ଆଜିଠାରୁ ତମମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। କିନ୍ତୁ ସୋମୁ, ଆମ ଦି ଜଣଙ୍କ ଅପରାଧ କଣ? ତମେ ଦୁହେଁ ଅନେକ ଅପରାଧରେ ଜଡ଼ିତ। ନିଜର ସ୍ୱାର୍ଥ ପାଇଁ ତମେ ସମାଜର ତଳ ପାହାଚକୁ ଓହ୍ଲେଇ ସାରିଛ। ସୋମୁ, ନାଇଁ ରେ, ନାଇଁ ପୋଲିସ ବାବୁ, ନାଇଁ। ଏ ବିବେକ ଦାସଟା ଅଭାବରେ ଚଳିଛି ସତ, ହେଲେ ନିଜର ବିବେକ ପଣିଆଟାକୁ କେବେ ହେଲେ ସେ ହରେଇ ଦେଇ। ଆଉ ଯଦି ଆପଣଙ୍କ ଆଇନ ପାଖରେ ଆମେ ଦି ଜଣ ଶାସ୍ତି ପାଇବା ନିହାତି ଦରକାର। ଯଦି ଦୋଷୀ ଆମେ ଦି ଜଣ ଶାସ୍ତି ପାଇବା ନିହାତି ଦରକାର। ଆସ, ଆମ ହାତରେ ହ୍ୟାଣ୍ଡକପ୍ ଲଗେଇ ନେଇଯାଅ ସେ ହାଜତ ଭିତରକୁ ନେଇଯାଅ। ଆମ ଦି ଜଣକୁ ଛାଡି ଦିଅ। ଏ ସୋମୁ, ଆମେ ଦି ଜଣ ଭାଉଛୁ ତମ ଭାଇ ଭାଉଜ। କର୍ତ୍ତବ୍ୟ ନିକଟରେ ସ୍ନେହ ମମତାର ସ୍ଥାନ ନଥାଏ। ମତେ ଆମର କର୍ତ୍ତବ୍ୟ କରିବାକୁ ପଡିବ। କିନ୍ତୁ ତା ପୂର୍ବରୁ ମୁଁ ଜାଣିବାକୁ ଚାହେଁ ପୋଲିସ ବାବୁ, ଆମ ଅପରାଧଟା କଣ? ତୁମର ଅପରାଧଟା ଏଇଆ, କଣ? ନିଜ ଭାଇମାନଙ୍କୁ ମଣିଷ କରିବା ପାଇଁ ତମର ଗୋଟାଏ କିଡନୀ ବିକ୍ରି କରିଦେଇଛ। କଣ ଭାଉଜ, ଡରିଗଲ ନା? ତମେ ଯେମିତି କଥା କହିଲ ନା, ଏଇଠି ଅନେଇଲ ସୋମୁ, 1 ଆଉ 2 ଏଇଠି ସାଙ୍ଗେ ସାଙ୍ଗେ ହେଇଯାଇଥାନ୍ତା। ସେ ଯୋଗ ମଝି ଭାଉଜ ଭାଇରେ, ତୁ ଗୋଟେ ଏଡେ ବଦମାସ ହଁ, ଭାଇ। ଏତେ ବଦମାସ। ପୋଲିସ ପାଟ ଆଉ କୋଉଠି ଚଳେଇ ପାଇଲୁନି ଯେ? କଣ ପାଇଲେନି? ଶେଷରେ ଆମ ଦୁଇଙ୍କ ପାଖରେ ଚଳେଇ ବାଣ, ଆଜି ବାଣ, 4 ଦିନେ ବାଣ, ମୁଁ କାନ ଛିଡେଇ ଦେବି ଆଜି। ବେଶ ଯାଅ ଭାଇ ଭାଉଜରେ। ଏ ଲକ୍ଷ୍ମୀ, ହଁ ଦେଖୁଛ ଭାଇ, ଦେଖୁଛ ଆମ ସବୁ, ଦେଖୁଛି, ବହୁତ ସୁନ୍ଦର ଦେଖାଯାଉଛି। ଆମ ସୁମିତା ପୋଲିସ ବେଶରେ ଭାରି ସୁନ୍ଦର ଦିଶୁ ଭାଇ, ସୁନ୍ଦର ଦିଶୁଛୁ ରେ ଭାଇ। ଲକ୍ଷ୍ମୀ, ଆଜି ମୋ ସ୍ୱପ୍ନଟା ସାର୍ଥକ ହେଇଛି। ଗୋଟିଏ ଭାଇ ଡାକ୍ତର, ଆଉ ଗୋଟିଏ ଭାଇ ପୋଲିସ ଅଫିସର। ଭାଇ ଆରେ ଦିଟା ଖୁସି ମୋ ସାଙ୍ଗରେ ଧରି ଅଗୁଣ ମୋ ଯେମିତି ମୋ ଗଡ଼ାରେ ଓହ୍ଲେଇ ପଡିଛି। ଭାଇ ହଉ, ତମ ଗପ ସେତିକି ଥାଉ। ପିଲାଟା କେତେ ବାଟରୁ ଆସିଲେଣି, ସିଏ କଣ ଖାଇଛନ୍ତି କି ନାହିଁ ସେ ବିଷୟରେ ଚିନ୍ତା ନାହିଁ। ଛାତିରେ ତମର ଫୁଲି ଯାଉଛି ଆଉ। କେତେ ବାଟରୁ ଆସିଲେଣି, ମୁହଁ ଗାଡ ଶୁଖି ସବୁ କଳା କଠା ପଡିଗଲା। ତୁମେ ଇଆଡେ ଆଇଲା ଭାଉଜ, ତମେ ଚାଲ, ମୁଁ ଆଗ ତମ ଦିଟା କଣ ଖାଇବାକୁ ଦିଏ। ଖାଇସାରିଲା ପରେ ତମ ଭାଇଙ୍କ ସହିତ ଯେତେ କଥା ହବା କଥା କଥା ହବ। ତମେ ଚାଲ କହିବ। ନାଇଁ ଭାଉଜ, ନା କଣ ନାହିଁ, ତମେ ଆଇଲ ଭାଉଜ। ଆରେ ଯା ଖାଇତେ ମୁଁ ଯୋଡ଼େ ଯା। ଅଫିସରେ ମୋର ଟିକେ ଅର୍ଜେଣ୍ଟ କାମ ଅଛି। ଖାଇବନି? ମୁଁ ଖାଲି ତମମାନଙ୍କୁ ଦେଖା କରିବା ପାଇଁ ଏଠାକୁ ଚାଲି ଆସିଲି। ମୁଁ ଶୀଘ୍ର ଫେରି ଆସିବି ଭାଉଜ। ଶୀଘ୍ର ଫେରି ସୋମୁ, ହଁ, ଆସିଲା ବେଳେ ସମସ୍ତେ ସାଙ୍ଗ ହେଇ ଖାଇବା। ଭାଉଜ, ହଁ, ଅସଲ କଥାଟା କହିବାକୁ ଭୁଲି ଯାଇଛି। କଣ କି ରେ? କଣ ଅସଲ କଥା? କଣ ଗୋଟେ ଅସଲ କଥା? ମଝିଆ ଭାଇ ଆଜି ଘରକୁ ଫେରିଛନ୍ତି। ସମସ୍ତେ ସମସ୍ତେ ମିଶି ଖାଇ ଆସୁ। ଉମେଶଟା ବି ଆସୁ। ହଁ ଭାଉଜ, ଭାଇଙ୍କର ଜଣେ ସାଙ୍ଗ ମତେ ଫୋନ କରି ଜଣାଇଥିଲେ, ହୁଏତ ସେ ବର୍ତ୍ତମାନ ଆସି ପହଞ୍ଚି ଯାଇପାରନ୍ତି। ମୁଁ ଆସୁଛି ଭାଉଜ, ମୁଁ ଖୁବ୍ ଶୀଘ୍ର ଫେରି ଆସିବି। ଆଉ ଆସିଲେ ଆମେ ସମସ୍ତେ ମିଶିକରି ଖାଇବା। ସମସ୍ତେ ମିଶିକି ଖାଇବା। ମୁଁ ଆସୁଛି ଭାଉଜ, ଶୀଘ୍ର ଆସିବ। ଆସୁଛି ଭାଇ। ଲେଟ୍ କରିବୁନି। ଶୀଘ୍ର ଏ ଆସିବ। ସୋମୁ, ଜମା ଲେଟ୍ କରିବୁନି ରେ। ଶୀଘ୍ର ଫେରି ଆସିବ। ଏ ଲକ୍ଷ୍ମୀ, ହଁ, କଣ ଏଇ କଣ?
ସେଇଠି କାଇଁ ଠିଆ ହେଇଛ ମ ସମୁକୁ ଦେଖି ଯାଉଛ କେତେ ସୁନ୍ଦର ଦେଖାଯାଉଛି ଯାଅ। ପଲିଥିନ ବଢିଆ ମାନୁଛି ଘରଟା ଯାହା ଆଗ ଟିକେ ସଫାସୁତୁରା କର। କାହିଁକି ବା କାହିଁ ସଫା କରିବି ଓ ଭାଇ ଉମେଶ ଡାକ୍ତର ଆରେ ତମେ ଜାଣିନ କି ହଁ ଡାକ୍ତର ଡାକ୍ତର ଧର୍ମ ହେଲା ନିଜେ ସଫାସୁତୁରା ରଖିବା ଏ ପରିବେଶକୁ ମଧ୍ୟ ସୁରକ୍ଷା ଦେବା। ଠିକ କହିଛ ଆଉ ଯଦି ସେ ଅସନା ଅସନି ଗୁଡା ଦେଖିବ ହଁ ତାକୁ ଖରାପ ଲାଗିବନି। ଖରାପ ଲାଗିବ ମୁଁ ସଫା ଲାଗିବନି? କରିଦେବି ହଁ ସଫା କରିଦେବି ଯାଅ ତମେ ସବୁ ପୁରା ସଫାସୁତୁରା କରିଦିଅ ହଁ ମୁଁ ଯାଉ ଛକ ମୁହଁରେ ବସିଥିବି। ତମେ ନେଇକି ଆସିବ ଉମେଶଟା ଆସିଲେ ପୁରା ତାକୁ ମୁଁ ଚନ୍ଦେଇ ଚନ୍ଦେଇ ଆଣିବି। ତମେ କାନ୍ଦେଇକି ଆଣ ମୁଁ ଯାଇକି ଘର ସଫା କରିବି ଯାଅ, ଏ ଯାଅ ତମେ ଏ ଲକ୍ଷ୍ମୀ ଆରେ ଯିବି କଣ ଏଇ ଦେଖ ଆମ ଉମେଶ ଆସିଲାଣି। ଉମେଶ ଉମେଶ ଡୋଣ୍ଟ ଟଚ୍ ମି। କୋଉ ଅଧିକାରୀ ତମେ ମତେ ଛୁଇଁବାକୁ ସାହସ କରୁଛ? ଉମେଶ ଆକାଶ ଆଉ ମାଟିର ତଫାତ କଣ ଜାଣିନ? ମୁଁ ଡକ୍ଟର ଉମେଶ ଦାସ ଆଉ ତମେ ଗାଉଁଲି ମଳି ମୁଣ୍ଡିଆ ବିବେକ ଦାସ। ଉମେଶ ଉମେଶ ତମେ କାହାକୁ କଣ କହୁଛ ଚିନ୍ତା କରି ପାରୁଛ ତ ଅନେକ ଚିନ୍ତା କଲା ପରେ ମୁଁ ଏ କଥା କହୁଛି। ଆଜିଠାରୁ ତମ ମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ତମେ ହସୁଛ କଣ ସେ କୋଉ ସମ୍ପର୍କ ପାଇଁ ହସୁଛ? କିଛି ବୁଝିପାରୁନ ନାଇଁ କିଛି ନା ଟିକେ ଟିକେ ବୁଝି ପାରୁନି ବୋକିଟା କଣ ହେଲା ପୁଣି କେତେ କଥା କହିଗଲେଣି ଏକା ଡାଇଲଗ ଇଏ ହଁ ତ ଇଏ ବୋଧେ ବାହାରେ ଦି ଭାଇ ଯାକ ଘୋଷା ଘୋଷି କରି ହଁ, ତମେ ଠିକ କହିଛ। ଆଇରେ ତୁ ଭାବିଛୁ ଏ ସମ ପରିମିତି ତୁ ୟାଡୁ ସାଡୁ କହି ମତେ ଡରେଇ ଦବୁ ଆଉ କଣ? ହଁ ଉତ୍ତର ଦେବ ଆଉ ହେଇପାରିବନି ଆଜି ଦିଅ ଦେବି ଦିଅ ଦେବି ଦିଅ ଉମା ଉମା ସମସ୍ତଙ୍କୁ ଭାଇ, ଡରେଇବ ନା ଆମକୁ ସବୁ ଡରେଇବ ସବୁ ଛୁଟି ପଡ଼ିଲି ତ ସେଥିପାଇଁ ପଡ଼ିଗଲି ରେ ବା ତମେ କିଏ? ସେ ମୋ ସ୍ତ୍ରୀ। ତମ ସ୍ତ୍ରୀ କଣ ଆକାଶରୁ ଖସି ପଡିଲା ଯେ ତମେ ମାନେ କଣ ଭାବିଥିଲ ତମ ସାନ ଭାଇ ବାହା ହେଇନଥାନ୍ତେ? ଆମେ ସେ କଥା କହୁନୁ ଆଉ ମୋ କଥା କହୁଛ? ତମେ ଜାଣିଛ କଣଟେ ଅଧିକା କରିଥାନ୍ତ? ବନ୍ଦାପନା ଥାଳି ଧରି ଦୁଆର ମୁହଁରେ ଅପେକ୍ଷା କରି। ଉମେଶ ଏସବୁକୁ ମୁଁ ଲାଇକ୍ କରେନି। ତମେ ବାହା ହେଲ ଅଥଚ ଆମକୁ ଟିକେ ଖବର ଦେଲନି ଆବଶ୍ୟକ ମନେ କଲିନି। ହେଲେ ଆମର ଅପରାଧଟା କୋଉଠି ରହିଲା ରେ ଉମେ? ଠିକ ସେଇ ପ୍ରଶ୍ନ ମୁଁ ତ ତମକୁ ପଚାରେ। ମୋ ଭଉଣୀର ବାହାଘର ହେଇଗଲା ଅଥଚ ମୁଁ ଟିକେ ଜାଣିପାରିଲିନି। କଣ କହିଲୁ? ଆରେ କଣ କହିଲୁ ତୁ? ମୁଁ ତତେ ଖବର ଦେଇନି? ଆରେ ତୋ ମୋବାଇଲକୁ ମୁଁ ବାରମ୍ବାର ଫୋନ କରିଛି। ତୋ ମୋବାଇଲଟା ସଦାବେଳେ କହେ ସୁଇଚ ଅଫ୍ ସୁଇଚ ଅଫ୍ ସୁଇଚ ଅଫ୍। ଆଉ ନୋଟିସ ବୋଲେ ତ ବର୍ଦ୍ଧ ବାରମ୍ବାର କହେ। ତଥାପି ମୁଁ ତିନିଟା ଚିଠି ଦେଇଛି, ତିନି ଥର ଟେଲିଗ୍ରାମ କରିଛି। ମିଛ କହୁଛ ତମେ ଆଉ ନିଜ ଦୋଷକୁ ଘଣ୍ଟ ଘୋଡିବା ପାଇଁ ତମେ ମତେ ମିଛ କହୁଛ। ଭାବିଛ ମୁଁ କିଛି ଜାଣିନି? କଣ ଜାଣିଛ ତମେ? ମୁଁ ପଚାରୁଛି ତମେ କଣ ଜାଣିଛ? ପାପକୁ ଲୁଚେଇବାକୁ ତମେ ଦି ଜଣ ଚେଷ୍ଟା କରିଛ। ଉମେଶ ଆରେ ପାପ କି ପାପ କରିଛୁ ନା? ଆରେ କି ପାପ କରିଛୁ? ପାପ ତମେ କରିନ, ପାପ କରିଛି ତମ ଭଉଣୀ। ମାନେ ବିବାହ ପୂର୍ବରୁ ତମ ଭଉଣୀ ପାପ ଗର୍ଭକୁ ପେଟରେ ପୁରାଇ ମା ହେଇଛନ୍ତି। ବହୁତ ହେଇଗଲା। এই ঘরর এরুডি বন্ধ নটেইবা পূର୍ବରୁ তুমি এতে বড় কথা কইবা পাই সাহস কল কেমিতে? আর তোমার জায়গায়
आ तमरी जागर जदि आउ केही भी थांता ताकु पिट्टी पिट्टी बुझाई देई थांती जे अद्रामिटा केमिति शिखिबाकु हुए हाय मु अटिके शिखिबा पाई आसेनी मु आसे जे तमा मानको शिखाइबा पाई ए उमेश तमे एडी छिडा हैछ तमरी सामने रे तम स्त्री तम भाई की जहा नहीं ता कहि जाउसी तमे सब निरभय सुनुछ केमिति कोनटा करि थांती आ जोटा अप्रिय सत कथा झांसी सेई कथा कहूची आ एठी रे तार भूल रहले कोठी उमेश तमे एक कथा कहि परिलो अरे तम भाई तम भाई कोण करि नाती अरे तुमको मଣିଷ କରିବାକୁ ଯାଇ ସିଏ ପରା ନିଜ ଦେହରୁ କିଣି ବିକ୍ରି କରି ଦେଇଛନ୍ତି ଆଉ ସେଇଟା ଥିଲା ଗୋଟେ ବଡ଼ ଭାଇର ସାନ ଭାଇ ପାଇଁ କର୍ତ୍ତବ୍ୟ ସେଇ କର୍ତ୍ତବ୍ୟ ମୁଁ ତମକୁ ପଚାରୁଛି ଉମେଶ ଯୋଉ କର୍ତ୍ତବ୍ୟ କରିବାକୁ ଯାଇ ବଡ଼ ଭାଇ ନିଜ ଦେହରୁ କିଣିଟାକୁ ବିକ୍ରି କରିଦେଲା ସେଇ ଭାଇ ପାଇଁ ତମେ କରିଛ କଣ अरे तम मानक सुख भाई जो भाई निज सुख को भूली जाइछि सेई भाई की तमे देइछ कोण देइछ तमे कोण देइछ आउ लक्ष्मी अरे थाउ अरे तमे काहाकू कोन कहूछ एटा सिला गोटे मଣିଷ हेइथिले बुझी थांता अरे एटा पर ता स्त्री आगर गोटे मेंढा साजिची मेंढा मो सामने रे मो स्वामी के तुम अपमान करछो मो तुमको केबे हेले क्षमा करबेनी कौन करबो चोतरे पिटी पिटी तुम देण सुरा पड़िया छड़ाई दबो ए तोरे तेसा मो सामने रे मो स्वामी के तू जोतारे पिटीबो भाई तो स्वामी के कोन दूध कोन दई पूजा करबे भाई ये घरे केते बेले कोन चली थिला ए घर को मु आसी जाईची माने तम माने को हुकुम चलीबनी मु एने के जा चाहबी तमे माने मानिबा को बाउ उमेश मु घर भीतर अपेक्षा करची तमे शीघ्र आसो देखो भाई जदि मिलीमिशी चलिबार इच्छा झांसी कथारे तमे जण राजी हिच उमेश ता नहले आमा ठारू सेपरेट हिच उमेश राइट उमेश अरे जवाब दियो एई खुशी पाइना हेले कुआडे गला तो मोर से सुख आसीथिला सुख आसीथिला लक्ष्मी ए सुखर फगुण आनिब बोली मध्य मते कथा देइथिला आकाशटा मध्य निर्मल थिला लक्ष्मी मद मद मलय पवन बहुथिला हेले हठात कलाहांडिया मेघटा पड़े माडी आसिला ए चारि दिग को पूरा अंधार कर देला आउ सेई अंधार भितरे मसु कोटी को कुआडे हजी कोठा लक्ष्मी हजी ए तमे कांदुछ जाई मुकादुरी लक्ष्मी मुकादुरी मु खोजुछि
ସୁଖକୁ ଖୋଜୁଛି ଏ ସୁଖ ଏ ସୁଖ ଆରେ ତୁ କୋଉଠି ଆରେ କୋଉଠି ତୁ ଆରେ ମୁଁ ବିବେକ ଦାସ ଡାକୁଛି ରେ ମୁଁ ବିବେକ ଦାସ ଡାକୁଛି ନିଜର ଲୁହ ଲହକୁ ଦେଇ এই ଯୋଉ ସୁଖ ଟିକକ ପାଇବା ପାଇଁ ମୁଁ ଆଜି ତୋତେ ଅପେକ୍ଷା କରିଥିଲି ଶେଷରେ ସେ ସୁଖ ଆସିଲାନି ଲକ୍ଷ୍ମୀ ସୁଖ ଆସିଲା ଲକ୍ଷ୍ମୀ ଆରେ ଫଗୁଣ ପରିବର୍ତ୍ତେ ରାବଣ ହେଇ ଆସି ଆଉ এই ভাই বদଳରେ ଆସିଥିଲା ମୋ ପାଇଁ ଭଗାରୀ Hey